ଆମର ତ ଆଜ୍ଞା ବିଜେଡ଼ି ପ୍ରାର୍ଥୀ, ଆମର ବ୍ଲକଟା ପହେଲୁରୁ ବିଜେଡ଼ି ଏ ନବୀନ ସରକାରଙ୍କର ତାଙ୍କର ଯେନ୍ ଯାହା ଯାହା କାମ ଦାମ ହେଉଛି, କି ଆମର ବିଧାୟକ ଯେନ୍ ଥିଲେ ନବକିଶୋର ଦାସ, ସେ ବି ଆମର ଇଆଡ଼େ ଯାହା ଉନ୍ନତିମୂଳକ କାମ କରିଛନ୍ ହେଇଛି। ଆଉ କିଛି ଯେନ୍ ବାକି ଅଛେ ଏଟା ତାଙ୍କର ଯେ ଦୀପାଲି ଦାସ ଇଏ, ତାକୁ ଆମେ ଉପନିର୍ବାଚନରେ ଜିତେଇ ପାରମୁ ହେଲେ ଆମର ଗାଁର କାମଟା ଭଲ ଭାବେ ହେବା ବୋଲି ଆମର ସମସ୍ତଙ୍କ ଆଶା। ଆଉ ଅନ୍ୟ ଦଳର ବି ତ ପ୍ରାର୍ଥୀ ଅଛନ୍ତି, ଅନ୍ୟ ଦଳର ପ୍ରାର୍ଥୀ ଯେନ୍ ଅଛନ୍ ଆଜ୍ଞା, ସେମାନେ ତ ଦେଖା ଦେବାରନି, ଇଲେକ୍ସନ୍ ଟାଇମ୍ ବେଲେକେ କୁଦି ଲାଗୁଛନ୍। ଆଉ ଟଙ୍କଧର ଯେନ୍ ବୋଲୁଛନ୍, ସେ ତ ଆମର ସୁନ୍ଦରଗଡ଼ ଜିଲ୍ଲାର ଲୋକ, ସେ ତ ଜାନ ତାଙ୍କର ପରିଚୟ ତ ଆପଣ କହିଲେ ସେ ନି ହେଇ ଜାନ ରହିନୁ। ଆମର ଝାରସୁଡ଼ା ପିଲା କୁ ନି ବୋଇଲେ ଝାରସୁଡ଼ା ପିଲା ଝାରସୁଡ଼ା ଜିଲ୍ଲାରେ ସେମାନେ କେନ୍ତା ଏବେ ଉଠିଛନ୍। ଯୁକ୍ତ ନମ୍ବର କିଶୋର ଦାସ, ସେ ଆମ ଏରିଆରେ ବହୁତ ଡେଭଲପମେଣ୍ଟ କରିଛନ୍, ଆଉ ସେମାନେ ଲୋକମାନଙ୍କ ସାଙ୍ଗେ ବି ଜଡ଼ିତ ହେଇକିରି ରହୁଥିଲେ, ସେଥିଲାଗି ପସନ୍ଦିତା। ଆଉ ଅନ୍ୟ ଦଳର ପ୍ରାର୍ଥୀ କହିଲେ ଆଜ୍ଞା, ସେମାନଙ୍କୁ ତ ଆମେ ଜାଣିନାହିଁ, ଏବେ ଭୋଟ୍ ଟାଇମ୍ରେ ଆସିଛନ୍, ଆଗରୁ କେବେ ତାଙ୍କ ସାଙ୍ଗେ ସମ୍ପର୍କ ନେଇକି କେନ୍ସି ପ୍ରକାର ଡେଭଲପମେଣ୍ଟ ସେମାନେ ନେଇ କରୁ ଆମ ଏରିଆରେ, ସେଥିପାଇଁ ଆମର ଦୀପାଲି ଦାସ ହଁ ସେ ସୁନ୍ଦରଗଡ଼ ଜିଲ୍ଲାର ବୋଲିକରି କୁହାଯାଉଛି, ସେ ଆମ ଅଞ୍ଚଳର ନୁହଁ। ଦେଖନ୍ତୁ ଆମର ଅଞ୍ଚଳରେ ତ ସବୁବେଳେ ଆମର ନବ ଦାସ ଯେଦିନ ଥିଲେ ବେଲେ ଆମର ରୋଡ଼ ରାସ୍ତା ଘାଟ ମନ୍ଦିର ଫନ୍ଦିର କେନ୍ ସବୁବେଳେ ଇଏ ଠିଆ ହେଉଥିଲେ, ଆଖେନ୍ ତ ଆମେ ତ ଆମର ନାଇଁନ ବେଲେ ସେଥିର୍ଲାଗି ତାଙ୍କର ଝିଅ ଠିଆ ହେଇଛନ୍ ବେଲେ ଆମେ ସେତାକୁ ବେଶୀକିରି ସମର୍ଥନ ଆମର ଗାଁ ଲୋକ ସୌଭାଗ୍ୟ କରବାର୍କେ ଆମର ଇଏ ସମର୍ଥନ ଅଛେ। ଆଉ ସବୁବେଳେ ଠିଆ ସୁବିଧା ଅସୁବିଧାରେ ଠିଆ ହେଉଛନ୍, କେତେନା ଝାରସୁଆ ତାଙ୍କର ଅଫିସ୍କେ ଗଲେ ବି ପଚରା ଉଚରା ଇଏ କହୁଥିଲେ ଆସୁଛନ୍ ତାଙ୍କର ଅଲଗା, କିନ୍ତୁ ଯେଦିନା ଇଲେକ୍ସନ୍ ହେଲା ବେଲେ ଅଲଗା ଦଳର ନେତାମାନେ ଆମକୁ ଭୋଟ୍ ଦିଅ, ଆମକୁ ଏନ୍ତା କର, ଆମେ ତୁମର ସେନ୍ତା କର୍ମୁ, କିନ୍ତୁ ଆଉ ଯେତେବେଳେ ଭୋଟ୍ ଭୋଟ୍ ସରିଯିବା ଆଉ ଆସନ୍ତେନି, କି କେନ୍ ଦିନ ତାଙ୍କର ଭେଟ୍ ହେମୁ ବୋଲିକିରି କହିଲେ ବି ନାଇଁ ଆଜ୍ଞା ଆସି ନିନ ସେନ୍କେ ପଲେଇଛନ୍, ଏନ୍ତା କରି ବି ଇଏ ହେଉଛି। ହେଲେ ଆମର ଇଏ ଦୀପାଲି ଦାସ ଯେନ୍ ଆମର ଇଏ ନବ ଦାସର ଝିଅ ଯେନ୍ ଅଛନ୍, ତାକୁ ବେଶୀକିରି ଆମର ଗାଁ ଲୋକ ସମର୍ଥନ କରବାର୍କେ ଇଚ୍ଛୁକ ଅଛନ୍।